नमस्कार, सुप्रभात। मु ज्योतिर्विद डॉक्टर आज किशोर पाणी आपको स्वागत करुच्ची भाग्य भविष्य लाइफ को। दर्शक बंधु, आपमान को प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक प्रश्न रोज समस्या रोचे ताले स्क्रीन में फ्लाश होता नंबर आपण आमको कल करूँ। कल करा बेले आपण आपंकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय पर आलोचना करतमान समय शिक्षा वृत्ति चाकरी को लेकिन आलोचना करपक शिक्षा केमती रोचे, शिक्षा को लेकिन बहुत भर सर्विस अपरच्युनिटी केमती मिल पार, शिक्षापाई आप जतक कौन कौन देखा दरकार आलोचना करशेषकर बर्तमान समय आपड़ सर्विस करेंगे कि बिजनेस करेंगे। बहुत समय कन्फ्यूजन क्रिएट हो भितर अधिक कन्फ्यूजन आपको आसी जा सर्विस आपको नेगेटिव रोचे। प्रत्येक समय सर्विस किसी ना कि स्ट्रगल आपको करने को पड़ू, किसी ना कि समस्या आसी जा परिस्थिति में आपको इच्छा रोचे बिजनेस कले आपको केमती ग्रोथ मिले, जातक कौन जग रोच से सब जिनस को विशेष भाव देखुं आलोचना करवा। आज विशेषकर देखुं बिजनेस काराग्रह बुध उपर फोकस कर बिजनेस काराग्रह, कमर्स काराग्रह, कम्युनिकेशन काराग्रह केत स्ट्रंग अच्छी आप स्कोप सेकेंड हाउस कम्युनिकेशन हाउस जहाँ भी आप मार्केटिंग डिलिंग्स करते स्ट्रंग अच्छी सेकेंड हाउस। सेकेंड हाउस बहुत स्ट्रंग अच्छी, सेकेंड हाउस में पॉजिटिव प्लांट इन्फ्लुएंस होती विशेषकर बृहस्पति शुक्र बुध जदि सेकेंड हाउस में पोषण रखुंट तेल बिजनेस बहुत भल आप करेंगे, बिजनेस बहुत भल ग्रोथ मिले आपको। जड़े कलर जोड़ सहित कथा। हेलो, आज्ञा नमस्कार, कौन तो काविसे जानी पे सर मो भाई विषय रे जाने पे चाहू दिली। कौन तो भाई का जन्म तारीख 30 अगस्त 1999। समय कौन तो 1989। आज्ञा समय कौन तो रात 11:25। जन्म स्थान कौन तो 11:25। आज्ञा जन्म स्थान कौन तो जन्म स्थान आज्ञा जाजपुर। तर बाहागर सर केते हबो कोन हो? अच्छा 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 अच्छा, मैरिज पीस जने चाहु छथि अपन। ठीक अछि आज्ञा, आपक सब देखिबा आपक लग्न वृष लग्न लग्नाधिपति शुक्र आपंक जेहतु फिफ्थ हाउस पोषण हो बुध सहित कंजक्शन करुच्ची। फिफ्थ हाउस लॉर्ड सहित मैरिजर काराग्रह दाम्पत्य सुखर काराग्रह शुक्र पोषण हो शुक्र बुध कंजक्शन बहुत पॉजिटिव कंजक्शन होेहतु मैरिज पर प्रश्न होती आपंक सेभेन्थ हाउस को मध्य फोकस करवा। सेभेन्थ हाउस लॉर्ड मंगल आप जतक जेहतु फोर्थ हाउस पोषण हो मंगल सूर्य चंद्र केतुर कंजक्शन हो आपको अधिका मंगल दोष जातक क्रिएट होती जेहतु सुख स्थान में नेगेटिव प्लानेट इन्फ्लुएंस रोच मंगल सूर्य चंद्र एवं केतुर कंजक्शन होपंक राशि रोचे सिंह राशि मघा नक्षत्र सिंह राशि 10/5 अमावास्या पाखापाखि आप जन्म होती बहुत समय आपको एग्रेसन आसी जा मानसिक अस्थिरता प्रत्येक समय लगिक रोच मेरेज पर जहाँ भी प्रोसेस कर स्लो हो जाए विलंब हो जाए आगको बढ़ी पार नाई। वर्तमान समय देखा नेगेटिव समय कंटिन्यू करुच्ची आपन को चंद्र बृहस्पति बुध चलती बहुत भल समय आसो आपन को मैरिज पर 2022 जनवरी परे परे 9 जनवरी 2022 परे परे बहुत भल समय आंतु नेगेटिव जग रोच जहाँ भी मैरिज पर आपको प्रपोजाल आस मेरेज जहाँ भी प्रोसेस कर स्लो हो जाए विलंब हो जाए शेष मुहूर्त में प्रस्ताव भांगी जाए नेगेटिव होतीपाई गोटे प्रतिकार करूँ। वर्तमान समय गोटे चंडी पूजा आपण करूँ विशेषकर सप्तशती चंडी में पत्नी मनोरमाम देही मनोवृत्तानुसारिणी तारिणी दुर्ग संसार सागर से कुलोद्भवाम ए मंत्र को संपूर्ण संपूर्ण करूँ सप्तशती चंडी में बहुत शीघ्र मैरेज हे मैरेज लाइफ बहुत भल अच्छे आप राइट हैंड इंडेक्स फिंगर व्हाइट सेफर पिंधतु आपंक मैरेज लाइफ पर आपंक दाम्पत्य सुखपी बहुत पॉजिटिव रोन घर स्कोप बहुत पॉजिटिव अच्छे किंतु जातक रे शनि नेगेटिव अच्छे शनि जेहतु 8th हाउस पोजिशन होती ब्लैक कलर को टोटल एवॉइड करूँ रेड कलर को मध्य टोटल एवॉइड करूँ ग्रीन कलर व्हाइट कलर और सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल मैरेज लाइफ रही है आपंकर। आउ जने कला जड चंता सहित कथा बा। हेलो आज्ञा नमस्कार। नमस्कार, कोन तो कावसे जानबे? संदीप कोथले। आज्ञा 11 अगस्त 1984 समय कोन तो सकाळ 4:02 मिनिट सकाळ हेले केत तारिख रहउची 10 तारिख। अच्छा सकाळ हेले 10 तारिख कि 11 तारिख आपण 11 अगस्त कहिसेंती
ଆଚ୍ଛା ଜନ୍ମସ୍ଥାନ କୁହନ୍ତୁ କଟକ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ କ୍ୟାରିୟର ବିଷୟରେ ସର୍ଭିସ କ୍ୟାରିୟର ଗ୍ରୋଥ କେମିତି ହେବ ଆଚ୍ଛା କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ ମୁଁ ଏମ୍ବିଏ କରୁଛି ସେଲ୍ସ ଲାଇନ୍ରେ ସର୍ଭିସ ପାଇନାହାନ୍ତି ଆପଣ ହଁ ପାଇଛି ଆଚ୍ଛା ଆଚ୍ଛା ଗ୍ରୋଥ କେମିତି ହେବ ଠିକ୍ ଅଛି ଆଜ୍ଞା ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ସ୍କୋପରେ ଯେହେତୁ ସେଭେନ୍ଥ ହାଉସ୍ର ପୋଜିସନ୍ ହେଉଛି ଆପଣଙ୍କ ରାଶି ରହୁଛି ମକର ରାଶି ଶ୍ରବଣ ନକ୍ଷତ୍ର ମକର ରାଶି ଆପଣଙ୍କର ରହୁଛି ଯେହେତୁ ସର୍ଭିସ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଟେନ୍ଥ ହାଉସ୍କୁ ଫୋକସ୍ କରିବା ଟେନ୍ଥ ହାଉସ୍ ସର୍ଭିସ୍ର ହାଉସ୍ ଟେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ମଙ୍ଗଳ ଫିଫ୍ଥ ହାଉସ୍ରେ କେତୁ ସହିତ କନଜେକ୍ସନ୍ କରୁଛି ଯେହେତୁ ମଙ୍ଗଳ ସୌକୃତି ଅବସ୍ଥା ରହୁଛି କେତୁ ସହିତ କନଜେକ୍ସନ୍ କରୁଛି ଆପଣଙ୍କୁ ଅଙ୍ଗାରକ ଚୋପ୍ରିଟ୍ ହେଉଛି ଅଧିକା ଏଗ୍ରେସନ୍ ଆସିଯାଉଛି ଆପଣଙ୍କୁ ଅଧିକା ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ଡିସିସନ୍ ନିଅନ୍ତୁ କାହିଁକିନା ଏଗ୍ରେସନ୍ ଯୋଗୁଁ କିଛି ନା କିଛି ଭୁଲ ଡିସିସନ୍ ଆପଣ ନେଇଯିବେ କିଛି ନା କିଛି ଶୀଘ୍ରତା ହରିନେସ୍ ଆପଣଙ୍କ ମନ ଭିତରେ ପ୍ରତ୍ୟେକ ସମୟରେ ରହୁଛି ବର୍ତ୍ତମାନ ଯଦି ଦେଖିବା ସେକେଣ୍ଡ ହାଉସ୍ରେ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି ବହୁତ ଭଲ ଯୋଗ ମାର୍କେଟିଂ ପାଇଁ ଆପଣଙ୍କ ହରିସ୍କୋପ୍ରେ ରହୁଛି ଯେହେତୁ ଶନି ସର୍ଭିସ୍ର କାରଗ୍ରହ ଫୋର୍ଥ ହାଉସ୍ରେ ଉଚ୍ଚ ଅଛି ଶନି ଆପଣଙ୍କର ସେଭେନ୍ଥ ହାଉସ୍ ଲର୍ଡ଼ ଏଇଟ୍ ହାଉସ୍ ଲର୍ଡ଼ ଆପଣଙ୍କ ରାଶିଆଧିପତି ମଧ୍ୟ ଶନି ଫୋର୍ଥ ହାଉସ୍ରେ ଉଚ୍ଚ ଅଛି ବହୁତ ଭଲ ରାଜ୍ୟ କ୍ରିଏଟ୍ ହେଉଛି ଆପଣଙ୍କ ହରିସ୍କୋପ୍ରେ ଯେହେତୁ ଆପଣଙ୍କ ଜାତକରେ ସଶକ୍ତ ମହାପୁରୁଷ ଯେଉଁ କ୍ରିଏଟ୍ ହେଉଛି ସର୍ଭିସ୍ର କାରଗ୍ରହ ଶନି ଉଚ୍ଚ ଅଛି ସର୍ଭିସ୍ରେ ବହୁତ ପଜିଟିଭ୍ ରହିବ କିନ୍ତୁ ସର୍ଭିସ୍ରେ ଅଧିକା ପରିଶ୍ରମ କରୁଛନ୍ତି ଆପଣ ବିପରୀତ ପରିସ୍ଥିତି ଆପଣଙ୍କୁ ମିଳୁଛି ପ୍ରତ୍ୟେକ ସମୟରେ ଅଧିକା ଟାର୍ଗେଟ୍ ମିଳୁଛି ଅଧିକା ପରିଶ୍ରମ କଲାପରେ ମଧ୍ୟ ଫିନାନ୍ସିଆଲ କ୍ରାଇସିସ୍ ଆପଣଙ୍କୁ ଲାଗିକି ରହୁଛି ଫିନାନ୍ସିଆଲ ଗ୍ରୋଥ୍ ମିଳିପାରୁନାହିଁ ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତିରେ କେତୁ ଚାଲିଛି ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ବହୁତ ଭଲ ସମୟ ଆସିବ ଫିନାନ୍ସିଆଲ ଗ୍ରୋଥ୍ ପାଇଁ ଏବଂ ସର୍ଭିସ୍ର ଗ୍ରୋଥ୍ ପାଇଁ 17 January 2022 ପରେ ପରେ ବହୁତ ଭଲ ରହୁଛି ଆପଣଙ୍କ ସମୟ ସର୍ଭିସ୍ରେ ବହୁତ ଭଲ ଗ୍ରୋଥ୍ ଆପଣ ପାଇପାରିବେ ଯାହା ବି ପରିଶ୍ରମ କରୁଛନ୍ତି ଯାହା ବି ଡିଜାୟ ରଖୁଛନ୍ତି ଫୁଲଫିଲ୍ ହେବ କିନ୍ତୁ କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର ପିନ୍ଧନ୍ତୁ ଆପଣଙ୍କ ଫିନାନ୍ସିଆଲ ଗ୍ରୋଥ୍ ପାଇଁ ଆପଣଙ୍କ ସର୍ଭିସ୍ କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ ରେଡ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ରହିବ ଆପଣଙ୍କର ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟ ଜାଣିବେ ସାର୍ ମହେନ୍ଦ୍ରନାଥ ଖୁଣ୍ଟିଆ କହୁଥିଲି ଜଗତସିଂହପୁରରୁ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ 25/7/2002 25 July 2002 ସମୟ କୁହନ୍ତୁ ଦିନ 2:18 ଜନ୍ମସ୍ଥାନ କୁହନ୍ତୁ ଜଗତସିଂହପୁର ହସ୍ପିଟାଲରେ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ସାର୍ ଝିଅ ପଢୁଛି +3 ସେକେଣ୍ଡ ଇୟର ସାଇନ୍ସ ଆଚ୍ଛା ତାପରେ ତାକୁ କୋଉ ଲାଇନ୍ରେ ଦେଲେ ହବ ତା ଫ୍ୟୁଚର କ'ଣ କେମିତି ଅଛି କ'ଣ ଇଚ୍ଛା ରଖୁଛି ଝିଅ ପଢିବା ପାଇଁ ଝିଅ ଟିଚିଂ ଲାଇନ୍ରେ ରଖୁଛି କିମ୍ବା ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛି ଆଚ୍ଛା ସେ ପ୍ରିପେୟାର ହେଉଛି ଠିକ୍ ଅଛି ଆଜ୍ଞା ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ସ୍କୋପରେ ଯେହେତୁ ଭାଗ୍ୟ ସ୍ଥାନରେ ନିଜ ଅବସ୍ଥା ରହୁଛି ନେଗେଟିଭ୍ ରହୁଛି ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥକୁ ନେଇକି ଇସ୍ୟୁ ଆସିଯାଉଛି ପ୍ରତ୍ୟେକ ସମୟରେ କିଛି ନା କିଛି କନ୍ସେଣ୍ଟ୍ରେସନ୍ ଲେକ୍ କରୁଛନ୍ତି ଆପଣ ଆପଣଙ୍କ ରାଶି ରହୁଛି ଯେହେତୁ ମକର ରାଶି ଶ୍ରବଣ ନକ୍ଷତ୍ର ମକର ରାଶି ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଜାତକରେ ସର୍ଭିସ୍ର କାରଗ୍ରହ ଶନି ଯେହେତୁ 8th ହାଉସ୍ରେ ପୋଜିସନ୍ ହେଉଛି ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି କନ୍ସେଣ୍ଟ୍ରେସନ୍ ରଖିପାରୁନାହାନ୍ତି ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ସର୍ଭିସ୍ ପାଇଁ କାହିଁକିନା ସର୍ଭିସ୍ର କାରଗ୍ରହ ଶନି 8th ହାଉସ୍ରେ ପୋଜିସନ୍ ହେଉଛି ଅଧିକା ପରିଶ୍ରମ କରିବେ ଅଧିକା ପୋଟେନ୍ସିଆଲ୍ ରଖିବେ ଆପଣଙ୍କୁ ପରିଶ୍ରମ କଲାପରେ ରେଜଲ୍ଟ ପାଇପାରିବେ କିନ୍ତୁ ବର୍ତ୍ତମାନ ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି ଯେହେତୁ ସେକେଣ୍ଡ ହାଉସ୍ ଫିଫ୍ଥ ହାଉସ୍ ଆପଣଙ୍କର ଲର୍ଡ଼ ବୃହସ୍ପତି ଭାଗ୍ୟସ୍ଥାନ ଉଚ୍ଚ ଅଛି ଟିଚିଂ ଲାଇନ୍ ଆପଣଙ୍କ ପାଇଁ ବହୁତ ଭଲ ରହୁଛି ବ୍ୟାଙ୍କିଂ ସେକ୍ଟର ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହୁଛି ଯେହେତୁ ବ୍ୟାଙ୍କିଂର ଲର୍ଡ଼ ଶନି ଆପଣଙ୍କର 8th ହାଉସ୍ର ପୋଜିସନ୍ ହେଉଛି ସେକେଣ୍ଡ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ସେକେଣ୍ଡ ହାଉସ୍ର ଲର୍ଡ଼ ବୃହସ୍ପତି ଭାଗ୍ୟସ୍ଥାନ ଉଚ୍ଚ ଅଛି ବହୁତ ପଜିଟିଭ୍ ଅଛି ବ୍ୟାଙ୍କିଂ ପାଇଁ ଆପଣ ଟ୍ରାଏ କରନ୍ତୁ ସକ୍ସେସ୍ ହୋଇପାରିବେ ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ କାହିଁକିନା ଟିଚିଂ ପାଇଁ ପଢ଼ିବା ପାଇଁ ଏଜୁକେସନ୍ ପାଇଁ ବହୁତ ଭଲ ଇଚ୍ଛା ରହୁଛି ମଲ୍ଟିପୁଲ୍ ଏଜୁକେସନ୍ ଆପଣଙ୍କ ରହୁଛି ଜାତକରେ ଯେହେତୁ ଏଜୁକେସନ୍ର କାରଗ୍ରହ ବୃହସ୍ପତି ଭାଗ୍ୟକୁ ଇନ୍ଫ୍ଲୁଏନ୍ସ କରୁଛି ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ରହିବ ଫ୍ୟୁଚର୍ରେ କ୍ୟାରିୟର୍ କରିବା ପାଇଁ ଫ୍ୟୁଚର୍ରେ ବହୁତ ଭଲ ସର୍ଭିସ୍ର ଏଚିଭ୍ମେଣ୍ଟ ପାଇଁ ବହୁତ ଭଲ ଯୋଗ ରହୁଛି ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର ପିନ୍ଧନ୍ତୁ ସର୍ଭିସ୍ ପାଇଁ ଏବଂ ଆପଣଙ୍କ ଏଜୁକେସନ୍ କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ
ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ସର୍ଭିସ୍ ଆପଣଙ୍କୁ ମିଳିବ। ବହୁତ ଭଲ ସମୟ ଆପଣଙ୍କ ଷ୍ଟାର୍ଟ ହେଉଛି 24 ନଭେମ୍ବର 2021 ପରେ ପରେ ଏଜୁକେସନ୍ ଉତ୍ତରତର ଉନ୍ନତି ଆପଣ କରିପାରିବେ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ଆସିବ 2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି। ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ଆପଣଙ୍କ ରହିବ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ଆଉ ଜଣେ କଲେ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଆଜ୍ଞା, ମ୍ୟାରେଜ୍ କରିନାହାନ୍ତି ଆପଣ? ନାଇଁ ସାର୍। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର? 23 ଜାନୁଆରୀ। ଜାନୁଆରୀ 1, 1996। ସମୟ କୁହନ୍ତୁ। ସମୟ ସାର୍ ଠିକ ସମୟଟା ଜାଣିନି, କିନ୍ତୁ 9ଟାରୁ 10ଟା ଭିତରେ। ଏକ୍ଜାକ୍ଟ ସମୟ ଆଜ୍ଞା କୁହନ୍ତୁ। ଆପଣଙ୍କ ରାଶି କୁହନ୍ତୁ। 9ଟାରୁ 10ଟା ଭିତରେ ସକାଳ। ରାଶି କୁମ୍ଭ ସାର୍, ସପ୍ତଦିଶା କୁମ୍ଭ। ଜନ୍ମସ୍ଥାନ କୁହନ୍ତୁ। ଶ୍ରଦ୍ଧାପୁର, ଖୋର୍ଦ୍ଧା। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛି ସାର୍, କେମିତିକା ପୁଅ ସହ ବାହାଘର ହବ ଆଉ କେବେ ହବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ମୀନ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଆପଣଙ୍କ କର୍କଟ ଉପରେ ଯେହେତୁ 10th ହାଉସ୍ରେ ପୋଜିସନ୍ ହେଉଛି, ବୃହସ୍ପତି ବୁଧ ସହିତ କଞ୍ଜକ୍ସନ୍ କରୁଛି। ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ବୁଧ ଯେହେତୁ 10th ହାଉସ୍ରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯେହେତୁ 7th ହାଉସ୍କୁ ବୃହସ୍ପତି ଇନ୍ଫ୍ଲୁଏନ୍ସ ରହୁଛି, ବୁଧର ମଧ୍ୟ ଇନ୍ଫ୍ଲୁଏନ୍ସ ରହୁଛି, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାଇଁ ଯେହେତୁ 7th ହାଉସ୍ରେ ନେଗେଟିଭ୍ ପ୍ଲାନେଟ୍ ଇନ୍ଫ୍ଲୁଏନ୍ସ ରହୁଛି, 12th ହାଉସ୍ରେ ମଧ୍ୟ ଚନ୍ଦ୍ର, ଶୁକ୍ର ଏବଂ ଶନିର ପୋଷଣ ରହୁଛି। ଯେହେତୁ ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ଆପଣଙ୍କୁ ରହୁଛି। ଯାହା ବି ବର୍ତ୍ତମାନ ଆପଣ ପ୍ରୋସେସ୍ କରୁଛନ୍ତି ଆଗକୁ ବଢ଼ିପାରୁନାହିଁ, ସ୍ଲୋ ହୋଇଯାଉଛି। ବର୍ତ୍ତମାନ ସମୟ ଦେଖିବା ଶନିରେ ବୁଧ ଚାଲିଛି, ବହୁତ ଭଲ ସମୟ ଆପଣଙ୍କୁ ଆସୁଛି। ମ୍ୟାରେଜ୍ ପାଇଁ 4 ଜାନୁଆରୀ 2022 ପରେ ପରେ ବହୁତ ଭଲ ମ୍ୟାରେଜ୍ର ଯୋଗ ରହୁଛି। ଘରଠୁ ଉତ୍ତର ପୂର୍ବ ଦିଗରେ ହେବ, ବିଶେଷ କରି ମ୍ୟାନେଜମେଣ୍ଟ ସେକ୍ଟରରେ ଆପଣଙ୍କୁ ରହିବ ପ୍ରପୋଜାଲ୍। ବହୁତ ଭଲ ପିଲା ସହିତ ମ୍ୟାରେଜ୍ ହେବ, ପିଲାର ମଧ୍ୟ ଆଟିଚ୍ୟୁଡ଼୍ ଏବଂ କ୍ୟାରେକ୍ଟର ବହୁତ ଭଲ ରହିବ। ବହୁତ ଭଲ ଫ୍ୟୁଚର୍ ଆପଣଙ୍କୁ ରହୁଛି, ବହୁତ ଭଲ ଦାମ୍ପତ୍ୟ ସୁଖ ମିଳିପାରିବ ଆପଣଙ୍କୁ। କିନ୍ତୁ 7th ହାଉସ୍ରେ ଏବଂ ମ୍ୟାରେଜ୍ର କାରକଗ୍ରହ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ମ୍ୟାରେଜ୍ରେ କିଛି ନା କିଛି ନେଗେଟିଭ୍ ରହୁଛି। ମ୍ୟାରେଜ୍ରେ ଯାହା ବି ଆପଣ ପ୍ରପୋଜାଲ୍ ଆସୁଛି ଆଗକୁ ବଢ଼ିପାରୁନାହିଁ, କିଛି ନା କିଛି ସ୍ଲୋ ପ୍ରୋସେସ୍ ଜାରି ରହୁଛି ବର୍ତ୍ତମାନ ସମୟରେ। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ଆପଣ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟାଧ୍ୟାୟୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାପର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣଙ୍କ ଫ୍ୟୁଚର୍ ବହୁତ ପଜିଟିଭ୍ ଅଛି। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି, ବିଶେଷ କରି କ୍ୟାରିଅର୍ରେ ଆପଣଙ୍କୁ କେମିତି ପୋଜିସନ୍ ମିଳିପାରିବ। ବିଶେଷ କରି ଦେଖୁଛନ୍ତି ସର୍ଭିସ୍ ପାଇଁ ଆପଣ ଇଚ୍ଛା ରଖୁଛନ୍ତି, କିନ୍ତୁ ସର୍ଭିସ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ୁଛି। ବିପରୀତ ପରିସ୍ଥିତି ପ୍ରତ୍ୟେକ ସମୟରେ ଆପଣଙ୍କୁ ମିଳୁଛି, ଅଧିକ ପରିଶ୍ରମ କଲାପରେ ମଧ୍ୟ ପୋଜିସନ୍ ପ୍ରମୋସନ୍ ପାଇପାରୁନାହାନ୍ତି। ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳୁନାହିଁ, ଅଧିକ ଷ୍ଟ୍ରଗଲ୍ କରୁଛନ୍ତି। ପ୍ରତ୍ୟେକ ସମୟରେ ଆପଣଙ୍କ ସହିତ କିଛି ନା କିଛି ସମସ୍ୟା ଲାଗିକି ରହୁଛି, ସେଥିପାଇଁ ଆପଣଙ୍କୁ ବହୁତ ସମୟରେ ଇଚ୍ଛା ରହୁଛି ମୁଁ କିଛି ବିଜନେସ୍ କରିବି। ବିଜନେସ୍ରେ ଆପଣ କ'ଣ ବିଜନେସ୍ କରିବେ, ସେହିସବୁ ଜିନିଷକୁ ଡିସିସନ୍ ନେବା ପାଇଁ ଆପଣ କନଫ୍ୟୁଜ୍ ହେଉଛନ୍ତି। ସେହିସବୁ ଜିନିଷକୁ ଆଜି ଆମେ ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଆଲୋଚନା କରିବା ଦର୍ଶକ ବନ୍ଧୁ, ବିଶେଷ କରି ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ବୁଧ ଷ୍ଟ୍ରଙ୍ଗ ଅଛି, ତାହେଲେ ବିଜନେସ୍ ପାଇଁ ଆପଣ ଯାହା ବି ଇଚ୍ଛା ରଖୁଛନ୍ତି ସକ୍ସେସ୍ ହୋଇପାରିବେ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଦେଖୁଛନ୍ତି କ'ଣ କ'ଣ ଯୋଗ ରହୁଛି, ବିଶେଷ କରି ବିଜନେସ୍ ପାଇଁ। ବିଜନେସ୍ ପାଇଁ ଇନ୍ଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ହ୍ୟୁଜ୍ ଇନ୍ଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ଆକାରରେ ବିଜନେସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ ଜାତକରେ କ'ଣ ଯୋଗ ରହୁଛି, ଯଦି ବଡ଼ ଆକାରରେ ବିଜନେସ୍ କରିବାର ଯୋଗ ଅଛି, ଆଗକୁ ଗ୍ରୋଥ୍ ମିଳିବାର ଅଛି, ତାହେଲେ ଆପଣ ବିଜନେସ୍ରେ ଇନ୍ଭେଷ୍ଟ କରନ୍ତୁ। ଯଦି ଇନ୍ଭେଷ୍ଟମେଣ୍ଟର ସମୟ ନାହିଁ, ସମୟ ନେଗେଟିଭ୍ ଚାଲିଛି, ଯାହା ବି ଇନ୍ଭେଷ୍ଟ କରିବେ ଫିନାନ୍ସିଆଲ୍ କ୍ରାଇସିସ୍ ଲାଗିକି ରହିବ, ଫିନାନ୍ସିଆଲ୍ ଲସ୍ ହୋଇଯିବ ଆପଣଙ୍କୁ। ସେଥିପାଇଁ ଡିସିସନ୍ ନେବା ପାଇଁ ବିଶେଷ ଭାବରେ ଦେଖିବା ଦରକାର ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି। ଜଣେ କଲର୍ ଜଡ଼ିଛନ୍ତି ସମ୍ବଲପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ
କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି ଆମେ ବିଶେଷ କରି ବିଜନେସ୍ ପାଇଁ ଦେଖୁଛନ୍ତି, ବିଜନେସ୍ର କାରାଗ୍ରହ ବୁଧର ପୋଷଣକୁ ଦେଖୁଛନ୍ତି ବିଶେଷ କରି, କାହିଁକିନା ବୁଧ ଯଦି ପୋଷ୍ଟଙ୍ଗ ଅଛି ତାହେଲେ ମାର୍କେଟିଂ ସ୍କିଲ୍ ଆପଣଙ୍କୁ ବହୁତ ଭଲ ରହିବ। ଆପଣ ଯାହା ବି କମ୍ୟୁନିକେସନ୍ ରଖିବେ, କମ୍ୟୁନିକେସନ୍ ଯାହା ବି କରିବେ କ୍ଲାଏଣ୍ଟଙ୍କ ସହିତ ବହୁତ ପଜିଟିଭ୍ ରହିବ। ବିଶେଷ କରି ଦେଖନ୍ତୁ ପ୍ଲାନେଟ୍ର ସିଗ୍ନିଫିକାନ୍ସ କ'ଣ ରହୁଛି, ପ୍ଲାନେଟ୍ କେମିତି ପୋଷଣ ରଖୁଛି, ବୁଧ ସହିତ ପ୍ଲାନେଟ୍ର କଞ୍ଜକ୍ସନ୍ କେମିତି ରହୁଛି, ବୁଧକୁ କେଉଁ ଦୃଷ୍ଟି କେମିତି ରହୁଛି, କେଉଁ ପ୍ଲାନେଟ୍ର ଦୃଷ୍ଟି ରହୁଛି, ବିଶେଷ କରି ଦେଖିବା ବୁଧ ଚନ୍ଦ୍ରର କଞ୍ଜକ୍ସନ୍ ଯଦି ଆପଣ ଜାତକ ରହୁଛି କିମ୍ବା ବୁଧ ଚନ୍ଦ୍ରର ଦୃଷ୍ଟି ରହୁଛି ଆପଣଙ୍କ ହରୋସ୍କୋପ୍ରେ। ବିଶେଷ କରି ଆପଣ ଦେଖନ୍ତୁ ଲିକ୍ୱିଡ୍ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରିପାରିବେ, ଖାଦ୍ୟ ସମ୍ବନ୍ଧିତ ଲିକ୍ୱିଡ୍ ଆଇଟମ୍କୁ ଯେମିତିକି ଆପଣଙ୍କୁ କ୍ଷୀର ସମ୍ବନ୍ଧିତ ଏବଂ ପାଣି ସମ୍ବନ୍ଧିତ ବିଜନେସ୍ ଆପଣ କରିପାରିବେ। କିନ୍ତୁ ବଡ଼ ଆକାରରେ ଇନ୍ଭେଷ୍ଟମେଣ୍ଟ କରିବାକୁ ଯେତେବେଳେ ଚାହୁଁଛନ୍ତି ଦେଖନ୍ତୁ ହରୋସ୍କୋପ୍ରେ କ'ଣ ଚକ ରହୁଛି। ଯଦି ସେକେଣ୍ଡ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ଇନ୍ଭେଷ୍ଟମେଣ୍ଟର କାରାଗ୍ରହ ଫିନାନ୍ସର କାରାଗ୍ରହ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଇନ୍ଭେଷ୍ଟମେଣ୍ଟ ଆପଣ କରିପାରିବେ। ଯଦି ବୃହସ୍ପତି ନେଗେଟିଭ୍ ଅଛି, ବୃହସ୍ପତି ଅସ୍ତ ଅଛି, ବୃହସ୍ପତି ବକ୍ରି ଅଛି ତାହେଲେ ଆପଣ ଇନ୍ଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବିଜନେସ୍ ଆପଣ ବହୁତ ଛୋଟ ଆକାରରେ କରନ୍ତୁ, ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ। ସମୟ ମଧ୍ୟ ଦେଖନ୍ତୁ, ଯଦି ଦଶା ଚାଲିଛି ପଜିଟିଭ୍ ଦଶା, ଆପଣଙ୍କୁ ଫିନାନ୍ସିଆଲ ଗ୍ରୋଥ୍ ମିଳିବାର ଅଛି ତାହେଲେ ଆପଣ ବିଜନେସ୍ରେ ଅଧିକା ଆମାଉଣ୍ଟ ଇନ୍ଭେଷ୍ଟ କରନ୍ତୁ। ଯଦି ନେଗେଟିଭ୍ ଅଛି, ସମୟ ପ୍ରତ୍ୟେକ ଦୃଷ୍ଟିକୋଣରୁ ନେଗେଟିଭ୍ ସମୟ ଚାଲିଛି ଆପଣଙ୍କୁ ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଫିନାନ୍ସିଆଲ ଲସ୍ ଆପଣଙ୍କୁ ହୋଇଯିବ। ଆଉ ଜଣେ କଲେ ଚଢ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆଜ୍ଞା, ମୋ ନିଜ ବିଷୟରେ ଜାଣିବା ପାଇଁ, ମୁଁ ବିଟେକ୍ କରିଛି ମେକାନିକାଲରେ। ଆଚ୍ଛା, ମୋର ଜବ୍ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ପ୍ରଥମେ। ମେ 6, 1998। ସମୟ କୁହନ୍ତୁ, ଗୋଟାଏ 20 ଦିନ। ଜନ୍ମସ୍ଥାନ କୁହନ୍ତୁ, କଟକ ମାଗୁରାପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ମୁଁ ନିଜର ଜବ୍ ବିଷୟରେ ଜାଣିବାକୁ ଚାହିଁକି, ମୋର ସେ ଡିଗ୍ରୀ ସରିଲା। ଆଚ୍ଛା, ମୋର କୋଉ ଫିଲ୍ଡ ହବ, ଆଉ ମୋର କ'ଣ ଟେକ୍ନିକାଲ ଲାଇନ୍ ଆପଣ ପଢାପଢି କରିଛନ୍ତି? ଆଜ୍ଞା, ମେକାନିକାଲ ଇଞ୍ଜିନିୟରିଂ କରୁଛି। ଆଚ୍ଛା, କେବେ ପଢାପଢି ସରିଲା ଆପଣଙ୍କର? ଜଷ୍ଟ 2 ମାସ ହବ ସରିଲା ମୋର ଡିଗ୍ରୀ। ଆଚ୍ଛା ଆଚ୍ଛା, ଜବ୍ କେବେ ମିଳିବ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ସିଂହ ରାଶି ଲଗ୍ନରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି। ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ ଯୋଗ ରହୁଛି। ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି, ଦେଖିଛେ ଡିସିସନ୍ ନିଅନ୍ତୁ, କାହିଁକିନା ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି ଆପଣ, ଅଧିକ ହାଇପର୍ ହୋଇଯାଉଛନ୍ତି, ଅଧିକ ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯାଉଛି, କିଛି ନା କିଛି ମେଣ୍ଟାଲ ଆପଣଙ୍କୁ ରହୁଛି, ଷ୍ଟ୍ରେସ୍ ରହୁଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ଯଦି ଦେଖିବା ମଙ୍ଗଳର ବୁଧ ଚାଲିଛି, ସର୍ଭିସ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି। ଯେହେତୁ ଟେକ୍ନିକାଲ ସେକ୍ଟରକୁ ଯାଇଛନ୍ତି, ବହୁତ ଭଲ ଯୋଗ, ଯେହେତୁ ମଙ୍ଗଳ ଟେକ୍ନିକାଲର କାରାଗ୍ରହ 4th house, 9th house ଲର୍ଡ଼ ମଙ୍ଗଳ 9th house ପୋଷଣ ରଖୁଛି, ବହୁତ ଭଲ ଅଛି। ଇଞ୍ଜିନିୟରିଂ ଲାଇନ୍ରେ ଆପଣ ଯାଇଛନ୍ତି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ସର୍ଭିସ୍ର କାରାଗ୍ରହ ଆପଣ ଜାତକରେ ଯେହେତୁ ଭାଗ୍ୟସ୍ଥାନରେ ନିଜ ଅବସ୍ଥାରେ ଅଛି, ସର୍ଭିସ୍କୁ ନେଇକି କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିବ, କିଛି ନା କିଛି ବିଳମ୍ବ ରହିବ। ବର୍ତ୍ତମାନ ସମୟ ଦେଖିବା ମଙ୍ଗଳରେ ବୁଧରେ ବୁଧ ଚାଲିଛି, ବୁଧ ଆପଣ ଜାତକରେ 11th house ଲର୍ଡ଼ ଏବଂ ଆପଣଙ୍କର 2nd house ଲର୍ଡ଼, ଯେହେତୁ 8th house ନିଜ ଅବସ୍ଥା ରହୁଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ ସମୟରେ ଆପଣଙ୍କୁ ବିପରୀତ ପରିସ୍ଥିତିରେ ମିଳୁଛି ଆପଣଙ୍କୁ ସର୍ଭିସ୍ରେ ଏବଂ ଆପଣଙ୍କୁ ଏଜୁକେସନ୍ରେ ଷ୍ଟ୍ରଗଲ୍ କରୁଛନ୍ତି, କନ୍ସେଣ୍ଟ୍ରେସନ୍ ଲେକ୍ ରହୁଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ଦେଖିବା ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିବ। 18 November 2021 ପରେ ପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ପରିଶ୍ରମ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫେଟ୍ ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ କ୍ୟାରିୟର୍, ଆପଣଙ୍କ ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ରେଡ୍ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ସହିତ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 18 April 2011। ସମୟ କୁହନ୍ତୁ। ସମୟ ହେଲା ରାତି 1:20। ସକାଳ ହେଲେ କେତେ ତାରିଖ ହଉଛି? ସକାଳ ହେଲେ 19 ହବ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ତାର ଏଇନା ଦେହଟା ଟିକେ ଭଲ ରହୁନି। ଆଚ୍ଛା, ଆଉ ପାଠ ପଢା ଟିକେ କାହିଁକି ଟିକେ ବି ଭଲ, ତାର ସ୍ମରଣ ଶକ୍ତି କ'ଣ ପଢୁଛି ବର୍ତ୍ତମାନ ପିଲା?
ସିଏ ଏଇନା କେ 5 କ୍ଲାସରେ ପଢୁଛି ଆଚ୍ଛା ଆଉ ସାର ଟିକେ ଦେହଟା କାହିଁକି ସବୁବେଳେ ଖରାପ ରହୁଛି ପାଠପଢ଼ାକୁ ଟିକେ ଲୋ ରହୁଛି ଠିକ୍ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କର ସ୍କୋପରେ ଯେହେତୁ 9th ହାଉସ୍ରେ ପୋଜିସନ୍ ରହୁଛି ବକ୍ରି ଅବସ୍ଥା ରହୁଛି ଲଗ୍ନାଧିପତି ଯେହେତୁ ବକ୍ରି ଅବସ୍ଥା ରହୁଛି ଆପଣଙ୍କ ଶନି ମାନ୍ଦିକାର ଗ୍ରହ ଅଧିକ ଲେଜିନେସ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି ଥଣ୍ଡା ରିଲେଟେଡ଼୍ ସମସ୍ୟା ପିଲାକୁ ପ୍ରତ୍ୟେକ ସମୟ ଲାଗିକି ରହୁଛି ବଡି ପେନ୍ ଏବଂ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଆସିଯାଉଛି ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ବୃହସ୍ପତିରେ ଶନି ଚାଲିଛି ବୃହସ୍ପତି ଆପଣ ଜାତକରେ ଯେହେତୁ 3rd ହାଉସ୍ରେ ପୋଜିସନ୍ ରହୁଛି ନେଗେଟିଭ୍ ରହୁଛି ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି ପିଲାକୁ ପିଲାର ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି ପିଲା ଯେତେବେଳେ କିଛି ନା କିଛି କମ୍ପିଟିସନ୍କୁ ଯିବାକୁ ଚାହୁଁଛି ସେତେବେଳେ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି କନ୍ସେଣ୍ଟ୍ରେସନ୍ ପାଇପାରୁନାହିଁ ପିଲା ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ବୃହସ୍ପତିରେ ଶନି ଚାଲିଛି ହେଲ୍ଥକୁ ନେଇକି ସମୟ ସମୟରେ କିଛି ନା କିଛି ସମସ୍ୟା ଆସିଯିବ ପିଲା ସହିତ ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ବହୁତ ଭଲ ସମୟ ଆସିବ ହେଲ୍ଥ ପାଇଁ ଆପଣଙ୍କୁ 2023 ଫେବୃଆରୀ ପରେ ପରେ 14 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଆସିବ ବର୍ତ୍ତମାନ ସମୟରେ ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ ପଜିଟିଭ୍ ସମୟ ଆସିପାରିବ ଫ୍ୟୁଚର୍ ପିଲା ବିଶେଷ କରି କମର୍ସିଆଲ୍ ଲାଇନ୍କୁ ଯାଇପାରିବ MBA କରିପାରିବ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ ପିଲାକୁ ବର୍ତ୍ତମାନ ସମୟ ଯେହେତୁ ନେଗେଟିଭ୍ ଅଛି ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ ପିଲା ପାଇଁ ବିଶେଷ କରି ରୋଗାନ ଶେଷାନ୍ ନବହଂସି ତୃଷ୍ଣା ରୁଷ୍ଟାତୁ କାମାନ୍ ସକଲାନଭିଷ୍ଟାନ୍ ତୋମାଶ୍ରିତାନମ୍ ନବିପୁନରାଣମ୍ ତୋମାଶ୍ରିତାହ୍ୟା ଶ୍ରୟତାମ୍ ପ୍ରୟନ୍ତି ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତଚେତୀ ଚଣ୍ଡୀରେ ବହୁତ ଭଲ ଫ୍ୟୁଚର୍ ରହିବ ପିଲାର ବହୁତ ଭଲ ହେଲ୍ଥ ମଧ୍ୟ ରହିବ ପିଲାର ଫ୍ୟୁଚର୍ ବହୁତ ଭଲ ଅଛି ଆଉ ଜଣେ କଲର୍ ଚଢ଼ୁଛନ୍ତି କୋଲକାତାରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ମୁଁ ରତିକାନ୍ତ ବେହେରା କହୁଥିଲି ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ବିଷୟରେ ଜାଣିବାର ଅଛି ଆଚ୍ଛା ଜନ୍ମ ତାରିଖ ହେଉଛି 14/4/2016 14 ଏପ୍ରିଲ୍ 2016 ସମୟ କୁହନ୍ତୁ ସମୟ ହେଉଛି ଦିନ ଗୋଟାଏ ପଞ୍ଚାବନ ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ହେଉଛି ଅମ୍ବାଲା ହରିୟାଣା କଣ ଜାଣିବାକୁ ଚାହୁଁଛନ୍ତି ଆପଣ ତା ବିଷୟରେ ଟିକେ ଜାଣିବାର ଅଛି ସେ ଭାରି ଦୁଷ୍ଟ ହଉଛି ପାଠ ପାଠ ପଢୁନି ସେଇପାଇଁ ଟିକେ ତା ଭବିଷ୍ୟ ବିଷୟରେ ଜାଣିବାର ଅଛି କଣ ଏଇ ଦୁଷ୍ଟାମି କମିଯିବ ନା ରହିବ କେତେ ଦିନ ପର୍ଯ୍ୟନ୍ତ ରହିବ ତା ବିଷୟରେ ଜାଣିବାର ଅଛି ଆଚ୍ଛା ଛୋଟ ପିଲା ତ ଆଜ୍ଞା ଦୁଷ୍ଟ ହବ ଠିକ୍ ଅଛି ଦେଖିବା ଆପଣଙ୍କର ସ୍କୋପ ଦେଖିବା କଣ ଯୋଗ ରହୁଛି ସିଂହ ଲଗ୍ନ ରହୁଛି ଆପଣଙ୍କର ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ସ୍କୋପରେ ଯେହେତୁ ଭାଗ୍ୟସ୍ଥାନ ପସନ୍ଦ ହେଉଛି ସୂର୍ଯ୍ୟ ଉଚ୍ଚ ଅଛି ଯେହେତୁ ସୂର୍ଯ୍ୟ ପୁତ୍ର କଞ୍ଜକ୍ସନ୍ ହେଉଛି ବୁଧାଦିତ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି ଅଧିକ ଅନିଷ୍ଟ ରହିବ ପିଲା ସ୍ୱାଭିମାନୀ ଅଧିକ ରହିବ ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ରହୁଛି ପିଲା କିନ୍ତୁ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ପିଲା ସହିତ ପ୍ରତ୍ୟେକ ସମୟ ଲାଗିକି ରହିବ ଯେହେତୁ ପିଲାର ରାଶି ରହୁଛି କର୍କଟ ରାଶି ପୁନର୍ବସ ନକ୍ଷତ୍ର କର୍କଟ ରାଶି 7/4 ମାନସିକ ଅସ୍ଥିରତା କନ୍ସେଣ୍ଟ୍ରେସନ୍ ଲେକ୍ କରିବ ପିଲା ବର୍ତ୍ତମାନ ସମୟରେ କିଛି ନା କିଛି ମାନସିକ ଅସ୍ଥିରତା ରହୁଛି ବହୁତ ଭଲ ସମୟ ଅଛି ପିଲା ପାଇଁ 2023 ଜୁଲାଇ ପରେ ପରେ 17/2023 ପରେ ପରେ ବହୁତ ଭଲ ପଢ଼ାପଢ଼ି କରିବ କନ୍ସେଣ୍ଟ୍ରେସନ୍ ପଜିଟିଭ୍ ରଖିପାରିବ କିନ୍ତୁ ଜାତକରେ ବହୁତ ଭଲ ଯୋଗ ରହୁଛି ସୂର୍ଯ୍ୟପୁତ୍ର କଞ୍ଜକ୍ସନ୍ ହେଉଛି ବିଶେଷ କରି ଟେକ୍ନିକାଲ୍ ଲାଇନ୍କୁ ଯିବା ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି ବିଶେଷ କରି ସଫ୍ଟୱେୟାର୍ ଇଞ୍ଜିନିୟର୍ ହେବା ପାଇଁ ବହୁତ ଭଲ ଜାତକରେ ଯୋଗ ଅଛି ସୂର୍ଯ୍ୟପୁତ୍ର କଞ୍ଜକ୍ସନ୍ ବହୁତ ଭଲ ଯୋଗ ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମଧ୍ୟ ଫ୍ୟୁଚର୍ରେ ମିଳିପାରିବ କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 4th ହାଉସ୍ରେ ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି ସେଥିପାଇଁ ଆପଣଙ୍କୁ ନେଗେଟିଭ୍ ରହୁଛି କିଛି ନା କିଛି ସମସ୍ୟା ଆସିଯାଉଛି ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକେ ଚଢ଼ାନ୍ତୁ ପିଲାର ନାମକୂତରେ ଏବଂ ସତୀଷ୍ଠ ଦେବ ପ୍ରତ୍ୟେକ ଦିନ ଆପଣଙ୍କୁ ପ୍ରତ୍ୟେକ ଶନିବାର ଦିନ ପିଲାର ନାମକୂତ ଚଢ଼ାନ୍ତୁ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦୀନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ ସତୀଷ୍ଠ ଦେବ ପିଲାର ନାମକୂତ ଚଢ଼ାନ୍ତୁ ଏବଂ ବ୍ଲାକ୍ କଲର୍ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍କୁ ଅଧିକା ପିନ୍ଧାନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ପିଲାର ବହୁତ ଭଲ ଗ୍ରୋଥ୍ ମିଳିପାରିବ ପିଲାକୁ ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବିଶେଷ କରି ଦେଖୁଛନ୍ତି ଆପଣଙ୍କର କ୍ୟାରିୟର୍କୁ ନେଇକି ଆପଣଙ୍କ ସର୍ଭିସ୍କୁ ନେଇକି ସର୍ଭିସ୍ କରିବେ କି ବିଜନେସ୍ କରିବେ ବିଜନେସ୍ର କ'ଣ ଯୋଗ ରହୁଛି ଦେଖୁଛନ୍ତି ଇନିସିଆଲି ବିଜନେସ୍ର କାରାଗ୍ରହ ଉପରେ ଫୋକସ୍ କରୁଛନ୍ତି ବିଜନେସ୍ ପାଇଁ ଲଗ୍ନକୁ ଦେଖୁଛନ୍ତି ମିଥୁନ ଲଗ୍ନ କନ୍ୟା ଲଗ୍ନ ଧନୁ ଲଗ୍ନ ଏବଂ ମୀନ ଲଗ୍ନ ଯଦି ରହୁଛି ବିଶେଷ କରି ବିଜନେସ୍ର କାରାଗ୍ରହ କମର୍ସର କାରାଗ୍ରହ ବୁଧ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ବିଜନେସ୍ କରିପାରିବେ ବିଜନେସ୍ରେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ କିନ୍ତୁ ବିଜନେସ୍ରେ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ବିଶେଷ କରି କ'ଣ ବିଜନେସ୍ କରିବେ ଆପଣ ଜାଣିବାକୁ ଚାହୁଁଛନ୍ତି ସେଥିପାଇଁ ଦେଖନ୍ତୁ ବୁଧ ଯଦି କଞ୍ଜକ୍ସନ୍ କରୁଛି ଚନ୍ଦ୍ର ସହିତ ତାହେଲେ ଚନ୍ଦ୍ର ବିଶେଷ କରି ଲିକ୍ୱିଡ୍ ଆଇଟମ୍କୁ ଜଷ୍ଟିଫାଏ କରେ ଲିକ୍ୱିଡ୍ ଆଇଟମ୍କୁ ରିପ୍ରେଜେଣ୍ଟ କରେ
ଯଦି ଚନ୍ଦ୍ର ଜାତକରେ ବହୁଷ୍ଟଙ୍ଗ ଅଛି, ବୁଧ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବୁଧ ଚନ୍ଦ୍ରର ପୂର୍ଣ୍ଣଦୃଷ୍ଟି ରହୁଛି, ବିଜନେସ୍ କରି ଲିକ୍ୱିଡ୍ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରିପାରିବେ, ଯେମିତିକି ଆପଣ ବିଶେଷ କରି କୌଣସି ବ୍ରାଣ୍ଡକୁ ନେଇକି ମଧ୍ୟ ଆପଣ କରିପାରିବେ, ଯେମିତିକି ପାଣିର କୌଣସି ବ୍ରାଣ୍ଡକୁ ନେଇକି ଏବଂ ଆପଣଙ୍କ କ୍ଷୀରରେ କୌଣସି ବ୍ରାଣ୍ଡକୁ ନେଇକି ଆପଣ କରିପାରିବେ। ବଡ଼ ଆକାରରେ ଯଦି କରିବାକୁ ଚାହୁଁଛନ୍ତି ଦେଖନ୍ତୁ କ'ଣ କ'ଣ ଯୋଗ ରହୁଛି। ଇନ୍ଭେଷ୍ଟମେଣ୍ଟର ବିଶେଷ କରି ବୃହସ୍ପତି କାରକଗ୍ରହ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବଡ଼ ଆକାରରେ ଆପଣ ଇନ୍ଭେଷ୍ଟ କରିପାରିବେ, ବଡ଼ ଆକାରରେ ଆପଣ ଇଣ୍ଡଷ୍ଟ୍ରି କରିପାରିବେ, ବଡ଼ ଆକାରରେ ଯଦି କିଛି କରିବାକୁ ଚାହୁଁଛନ୍ତି। ଇନ୍ଭେଷ୍ଟମେଣ୍ଟର କାରକ ଯଦି ବହୁତ ବଡ଼ ଅଛି ତାହେଲେ ଆପଣ ଯାହା ବି ଇନ୍ଭେଷ୍ଟ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ହୋଇପାରିବ, ପ୍ରପର୍ଲି ଗ୍ରୋଥ ଆପଣଙ୍କୁ ମିଳିପାରିବ। ଯଦି ଇନ୍ଭେଷ୍ଟମେଣ୍ଟର କାରକଗ୍ରହ ଅସ୍ତ ଅଛି, ବୃହସ୍ପତି ଅସ୍ତ ଅଛି, ବୃହସ୍ପତି ବକ୍ରି ଅଛି, ପାପଗ୍ରହଙ୍କର ପ୍ରଭାବ ରହିଛି, ଯଦି ଆପଣ ବିଜନେସ୍ କରୁଛନ୍ତି ବଡ଼ ଆକାରରେ ଅଧିକା ଲସ୍ ହୋଇଯିବ, କିଛି ନା କିଛି ନେଗେଟିଭ୍ ଆପଣଙ୍କୁ ପ୍ରତ୍ୟେକ ସମୟ ରହିବ। ସେଥିପାଇଁ ଦେଖନ୍ତୁ କ'ଣ ବିଜନେସ୍ କରିବେ, ବୁଧ ସହିତ ବିଜନେସ୍ର କାରକଗ୍ରହ ସହିତ କ'ଣ ପ୍ଲାନେଟ୍ ଆପଣଙ୍କୁ କଞ୍ଜକ୍ସନ୍ କରୁଛନ୍ତି, କେମିତି ପ୍ଲାନେଟ୍ର ପୋଜିସନ୍ ରଖୁଛି। ଯଦି ବହୁତ ଭଲ ପ୍ଲାନେଟ୍ ରହୁଛି, ପ୍ଲାନେଟ୍ର ସିଗ୍ନିଫିକାନ୍ସ ହିସାବରେ ଆପଣ ବିଜନେସ୍ କରନ୍ତୁ। ଯେହେତୁ ଚନ୍ଦ୍ର ବୁଧ ସହିତ କଞ୍ଜକ୍ସନ୍ କରୁଛି, ପାଣି ରିଲେଟେଡ୍ ବିଜନେସ୍ ଆପଣ ଯଦି କରିବେ ଲିକ୍ୱିଡ୍ ଆଇଟମ୍କୁ ନେଇକି ତାହେଲେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ। କିନ୍ତୁ ଦେଖନ୍ତୁ ସମୟ ଯଦି ପଜିଟିଭ୍ ଚାଲିଛି, ବିଜନେସ୍ର ଦଶା ଚାଲିଛି, ଗ୍ରୋଥ୍ ମିଳିବାର ଦଶା ଚାଲିଛି, ତାହେଲେ ଆପଣଙ୍କୁ ଗ୍ରୋଥ୍ ମିଳିବ, ଫ୍ୟୁଚର୍ରେ ଆପଣ ସକ୍ସେସ୍ ହୋଇପାରିବେ। ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି ମଧ୍ୟ। ବିଜନେସ୍ରେ ଅନ୍ୟ କ'ଣ କ'ଣ ଯୋଗ ରହୁଛି, କିଏ ବିଜନେସ୍ କଲେ ଫ୍ୟୁଚର୍ରେ ଆପଣ ସକ୍ସେସ୍ ହୋଇପାରିବେ, ଗ୍ରୋଥ୍ ମଧ୍ୟ ମିଳିପାରିବ ଫ୍ୟୁଚର୍ରେ ଆପଣଙ୍କୁ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।